Hello friend, welcome to my channel. ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିବାକୁ ଯାଉଅଛି, ତାହା ଦିଲ୍ଲୀ ପୋଲିସ ରିକ୍ରୁଟମେଣ୍ଟ ତରଫରୁ। ଏହା ରହୁଅଛି ଗୋଟିଏ ସର୍ଟ ନୋଟିସ୍। ଓଡ଼ିଶାର ପିଲାମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ର ରିକ୍ରୁଟମେଣ୍ଟ ଠିକ୍ରେ ଆସିପାରୁନାହିଁ, ଯାହା ବି ଆସୁଅଛି ବହୁତ କମ୍। ତ ସେଥିପାଇଁ ଆପଣଙ୍କୁ central government with state government ଦୁଇଟା ଯାକ ପ୍ରିପାରେସନ୍ କରିବା ଦରକାର, କାରଣ ଦୁଇଟା ଯାକ ପ୍ରିପାରେସନ୍ କଲେ ଯେଉଁଥିରେ ମଧ୍ୟ ଆପଣ ଗୋଟେ ମଧ୍ୟ ବଜାଇ ପାରିବେ। ବୁଝିପାରିଲେ? ଦିଲ୍ଲୀ ପୋଲିସ ତରଫରୁ ଏହି ସର୍ଟ ନୋଟିସ୍ଟି କ'ଣ ଅଛି ନା, ଆପଣଙ୍କର କେତେ ପୋଷ୍ଟ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। ଆପଣଙ୍କର ଟୋଟାଲ୍ କେତେ ଗୋଟି ପଦବୀ ରହୁଅଛି ନା, 554 ଗୋଟି ପଦବୀ ପାଇଁ ନିଯୁକ୍ତି ଆପଣଙ୍କୁ ମିଳିବ। ତ ଏଥିପାଇଁ କେଉଁମାନେ ଆବେଦନ କରିପାରିବେ ନା, ଅଲ୍ ଇଣ୍ଡିଆର ପିଲାମାନେ ଏଥିପାଇଁ ଆବେଦନ କରିପାରିବେ। ଏହାର ଯୋଗ୍ୟତା କ'ଣ ରହୁଅଛି ନା, +2 ରହୁଅଛି। ଏଜ୍ ଏହାର କ'ଣ ରହୁଅଛି ନା, 18ରୁ 25 ବର୍ଷ ଜେନେରାଲ୍ କାଟାଗୋରୀ ପାଇଁ ଓ ଏସ୍ ସି, ଏସ୍ ଟି, ଓ ବି ସି ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଅଛି। ଏହି ରିକ୍ରୁଟମେଣ୍ଟଟି ଏସ୍ ଏସ୍ ସି ୱେବସାଇଟ୍ରେ ଉପଲବ୍ଧ ହେବ। ଏହାକୁ ମଧ୍ୟ ଏସ୍ ଏସ୍ ସି ଏକ୍ଜାମ୍ conduct କରାଇବ। ଏହି ରିକ୍ରୁଟମେଣ୍ଟଟି କେବେ ଆସିବ ନା, 17/5/2022ରେ ଏହା ଆସିବ। ବର୍ତ୍ତମାନ ଏସ୍ ଏସ୍ ସି ତରଫରୁ କୌଣସି ନୋଟିସ୍ ଜାରି ହୋଇନାହିଁ। ପଦବୀର ନାମ ରହିଅଛି Head Constable Ministerial. Staff Selection Commissioner will hold the Head Constable Ministerial in Delhi Police Examination 2022 in the computer based mode for recruitment to the post of Head Constable Ministerial in Delhi Police. ତ ତାହେଲେ ପ୍ରଥମେ ଆପଣଙ୍କର ରହିବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତ ସିଲାବସ୍ ଆମେ ଜାଣିନେବା। ଏହାର ରହୁଅଛି ସିଲାବସ୍, ଜେନେରାଲ୍ ଆୱାରନେସ୍ 20ଟି କୋଶ୍ଚିନ୍ ରହିବ ଓ 20 ମାର୍କର ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ବା ମ୍ୟାଥ୍ ଆପଣଙ୍କର 20ଟି କୋଶ୍ଚିନ୍, 20 ମାର୍କ ରହିବ। ସେ ପୁଣି ସେପରି ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂ ବା ରିଜନିଂ ଆପଣଙ୍କର 25ଟି କୋଶ୍ଚିନ୍, 25 ମାର୍କ ଦେଖିବାକୁ ମିଳିବ ଓ ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର ରହିବ 25ଟି କୋଶ୍ଚିନ୍, 25 ମାର୍କ ଓ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ 10ଟି କୋଶ୍ଚିନ୍, 10 ମାର୍କ ରହିବାକୁ ଯାଉଅଛି ଓ ଏହା ଟୋଟାଲ୍ ମାର୍କ ଆମେ ଯଦି ହିସାବ କରିବା, 100 ମାର୍କର ରହିବାକୁ ଯାଉଅଛି। ତ ଆମର ସେକେଣ୍ଡ ଷ୍ଟେଜ୍ରେ କ'ଣ ହେବ ନା, ପି ଏଚ୍ ଟି। ପି ଏଚ୍ ଟି ପାଇଁ ମୁଁ ଆପଣଙ୍କୁ କହିଦେଉଛି, ଜେନେରାଲ୍ କାଟାଗୋରୀ ପାଇଁ ହାଇଟ୍ ମାଗୁଅଛି 165 ସି ଏମ୍। ତ ଆମର ଅନଏକ୍ସପେଣ୍ଡେଡ଼ 78ରୁ ଏକ୍ସପେଣ୍ଡେଡ଼ ଆମର ରହୁଛି 82। ତ ଫିମେଲ୍ କାଟାଗୋରୀ ପାଇଁ 157ର ହାଇଟ୍ ରହୁଛି। ତ ମେଲ୍ ସେହିପରି ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ ରହୁଅଛି 160। ତ ସେହିପରି ସେମାନଙ୍କର ଅନଏକ୍ସପେଣ୍ଡେଡ଼ ରହୁଛି 72 ଓ ଏକ୍ସପେଣ୍ଡେଡ଼ ରହୁଛି 77। ତ ସେପରି ଫିମେଲ୍ମାନଙ୍କ ପାଇଁ ରହୁଅଛି 152 ସି ଏମ୍ ହାଇଟ୍ ରହୁଅଛି। ତ ଆଜି ପାଇଁ ଥିଲା ଏଇଆ ଡିଟେଲ୍ସ। ତ ମୁଁ ଆପଣଙ୍କୁ ଫିଜିକାଲ୍ ଡିଟେଲ୍ସରେ ଆପଣଙ୍କର ରନିଂ କ'ଣ ହେବ, ସେ ବିଷୟରେ ଆଉ ଗୋଟେ ମୁଁ ଭିଡ଼ିଓ ନେଇକରି ଆସିବି। ତ ଯଦି ଭିଡ଼ିଓକୁ ଭଲ ଲାଗେ ତ ଲାଇକ୍ ଓ ସେୟାର କରିନେବେ ଓ ସବସ୍କ୍ରାଇବ୍ ମଧ୍ୟ କରିନେବେ।